ତମକୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ପଢ଼ା ହେଇଛି। ଆଚ୍ଛା, କହିଲ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ସରସ୍ୱତୀ। ଯେଉଁ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ବିଭାଜ୍ୟ ହୁଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଗୁଡ୍, ବସ। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ହଁ, ଅନୁଷ୍କା। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରେ ନାହିଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ବୁଝିହେଲା? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଆଚ୍ଛା, କହିଲ, ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ କେଉଁ ସଂଖ୍ୟା ଥାଏ? ଜେସିକା। 0, 2, 4, 6, 8। 0, 2, 4, 6, 8 ଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ, ତେଣୁ ସେଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ? ଏକକ ଘରେ କେଉଁ ସଂଖ୍ୟା ଥିଲେ ତୁମେ ଅଯୁଗ୍ମ ସଂଖ୍ୟା ବୋଲି ଜାଣିବ? ହଁ, ତୁମେ କହିଲ ଏରିକ୍। 5, 7, 9। 5, 7, 9 ଆଉ 1, 3, ସେଇଟା କହିଲନି? 1, 3, 5, 7, 9 ଥିଲେ ତମେ ଜାଣିବ ସେଟି ହେଉଛି ଅଯୁଗ୍ମ ସଂଖ୍ୟା, କାରଣ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ବୁଝିପାରୁଛ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ହୋଇଯାଉଛି, ସେ ହେଉଛି ଯୁଗ୍ମ। ଯେଉଁଟା 2 ଦ୍ୱାରା ବିଭାଜ୍ୟ ହୋଇପାରୁନାହିଁ, ସେ ହେଉଛି ଅଯୁଗ୍ମ ସଂଖ୍ୟା।